ଗ୍ରାମର ନାଁ ଏରଗୋଲା ଗ୍ୟାଙ୍ଗ। ସାହାଯ୍ୟ ମାଗିବାଳରେ କରୁଥିଲେ ଲୁଟ୍, ଟାର୍ଗେଟରେ ରଖୁଥିଲେ ବଡ଼ ବଡ଼ ବ୍ୟବସାୟୀ ଓ କଣ୍ଟ୍ରାକ୍ଟରଙ୍କୁ। ଏମିତି ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ନୂଆପଡ଼ା ପୋଲିସ। ଏନେଇ ଆଜି ନୂଆପଡ଼ା ଜିଲ୍ଲା ସଦର ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟସ୍ଥିତ ପ୍ରେସ୍ କନ୍ଫରେନ୍ସ ଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ସ୍ମିଥ୍ ପି ପରମାର ସୂଚନା ଦେଇଛନ୍ତି ଯେ ଗତ June 14, 2019 ତାରିଖ ଦିନ ସଦର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଡିବି ବ୍ରାଞ୍ଚରେ ସଦର ବ୍ଲକସ୍ଥିତ ଡୁମେରପାଣି ଗ୍ରାମର ପାଣି ପଞ୍ଚାୟତର ସଭାପତି ହିରନ ସାହୁ ଓ ସମ୍ପାଦକ ଜୟନ ସିଂ ମାଝୀ ପାଣି ପଞ୍ଚାୟତ ଯୋଜନାର କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କା ଉଠାଣ କରି ନିଜ ଗ୍ରାମକୁ ଫେରୁଥିବା ସମୟରେ ଦୁଇଜଣ ଅଜଣା ବ୍ୟକ୍ତି ସାହାଯ୍ୟ ମାଗିବା ଆଳରେ ତାଙ୍କୁ ଅଟକାଇ ତାଙ୍କଠାରୁ 10 ଲକ୍ଷ ଟଙ୍କା ରହିଥିବା ବ୍ୟାଗ୍ଟିକୁ ଲୁଟି ନେଇଥିଲେ। ଏନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏସ୍ପି ସ୍ମିଥ୍ ପରମାରଙ୍କ ତତ୍ତ୍ୱାବଧାନରେ ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ଓ ସଦର ଥାନା ଆଇଆଇସି ଦାୟିତ୍ୱରେ ଥିବା ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଡିଭିଏଫ୍ ଯବାନ ଓ ଆଇଟି ସେଲ୍ ସଦସ୍ୟକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ହୋଇଥିଲା ଆରମ୍ଭ। ପୋଲିସର ସ୍ୱତନ୍ତ୍ର ଟିମ୍ ବରଗଡ଼ ଜିଲ୍ଲାର ପାଇକମାଲ, ଝାରବନ୍ଧ, ପଦ୍ମପୁର, ବରପାଲି, ସୋହେଲା, ସୋନପୁର, ବଲାଙ୍ଗୀର, ପାଟନାଗଡ଼ ଓ ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରେ ତଦନ୍ତ ଆରମ୍ଭ କରିଥିଲା। ସେଠାରେ ଆସ୍କା ଅଞ୍ଚଳର କ୍ଲାସିନ୍ଦପୁର ଗାଁର ଏରଗୋଲା ପାର୍ଟି ନାମକ ଏକ ଲୁଟେରା ଗ୍ୟାଙ୍ଗର ସମ୍ପୃତି ରହିଥିବା ସୁରାଗ ପାଇଥିଲା ପୋଲିସ। ଆସ୍କା ପୋଲିସର ସହାୟତାରେ ନୂଆପଡ଼ା ପୋଲିସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ କରିଥିବା ସ୍ଥାନରୁ ନମ୍ବର ବିହୀନ 2 ନୂଆ ବାଇକ୍କୁ ଜବତ କରିବା ସହ 3 ଜଣ ଲୁଟେରାଙ୍କୁ ଗିରଫ କରିଥିଲା ନୂଆପଡ଼ା ପୋଲିସ। ଲୁଟେରାଙ୍କଠାରୁ 7,70,000 ନଗଦ ଟଙ୍କା ସହ 27 ମୋବାଇଲ୍ ଫୋନ୍ ଓ ଏକ ମାଷ୍ଟର ଚାବି ଜବତ କରିଥିଲା। ଅଭିଯୁକ୍ତମାନଙ୍କୁ ଜେରା କରିବା ବେଳେ 10 ଲକ୍ଷ ଟଙ୍କା ଲୁଟ୍ କରିଥିବା ସ୍ୱୀକାର କରିଥିଲେ ଅଭିଯୁକ୍ତ। ତେବେ ଅଭିଯୁକ୍ତ ରାଜା ଓ ଗଣେଶ ନାଁରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଗଞ୍ଜାମ ଜିଲ୍ଲାରେ 13 ମାମଲା ରହିଥିବା ବେଳେ ନାବାଳକ ନାଁରେ 9 ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ରିକଭରି ଆମର ହେଇଛି ଟୋଟାଲ 7.7 lakh ଇନ୍ କ୍ୟାସ୍, 2 ମୋଟରସାଇକେଲ ରିକଭରି ହେଇଛି, ଆଉ ଟୋଟାଲ 27 ନମ୍ବର ତାଙ୍କର ସେଲଫୋନ୍ ରିକଭରି ହେଇଛି, ଆଉ ଗୋଟେ ତାଙ୍କର ଯେ ଡିକି ଓପନିଂ କରିବା ପାଇଁ ଯେ ମାଷ୍ଟର କି ରହୁଛି ସେ କରିଛି। ଏଟ୍ ପ୍ରେଜେଣ୍ଟ 18 ଲୋକର ଟୋଟାଲ 33 କେସେସ୍ରେ ଇନ୍ଭଲ୍ଭମେଣ୍ଟ ବାହାରିଛି। ନୂଆପଡ଼ାରୁ ପ୍ରଶାନ୍ତ କାଣ୍ଡଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।